শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ দ্বারকা লীলা ସପ୍ତଷଷ୍ଠୀତମ ଅଧ୍ୟାୟ। 67ରେ ଅନିରୁଦ୍ଧ ବାଣାସୁରରେ ହେଲା ରୋଧ। ଶ୍ରୀ ଶୁକ ଉବାଚ ଶୁଣ ପରୀକ୍ଷ ଦଣ୍ଡଧର ଶୁଣିତ ପୁରେ ମହାବୀର ଧନୁଜ ବଳିର କୁମାର ନାମ ତାହାର ବାଣାସୁର ସତେ କୁମାର ମଧ୍ୟ ଶ୍ରେଷ୍ଠ ତାମସ ଭାବେ ମହାଦୁଷ୍ଟ ତପେ ସେ ଈଶ୍ୱରଙ୍କୁ ଧ୍ୟାଇ ବରେ ସହସ୍ର ଭୁଜ ପାଇ ନିଜ ସହସ୍ର ଭୁଜ ବଳେ ଯୁଦ୍ଧେ ଭ୍ରମିଲା ମହି ତଳେ ଦେଖି ତାହାର ଭୁଜ ତେଜ ଯୁଦ୍ଧେ ହାରିଲେ ସର୍ବରାଜ ଯୁଦ୍ଧ ନ ପାଇ ମନସ୍ତାପେ ମିଳିଲା ଈଶ୍ୱର ସମୀପେ ମୃଦଙ୍ଗ 500 କନ୍ଧେ ଦିବ୍ୟ ତାଣ୍ଡବ ଅନୁବନ୍ଧେ ତୋଷିଲା ଭବାନୀ ଶଙ୍କର ପ୍ରସନ୍ନ ହୋଇ ଶୂଳଧର ବୋଇଲେ ବର ମାଗ ତୁହି ତୋତେ ପ୍ରସନ୍ନ ଆଜ ମୁହିଁ ସେ ବୋଲେ ହୁଅ ମୋର ଦ୍ୱାରୀ ହେଉ ବୋଇଲେ ଶୂଳଧାରୀ ଦିନେ ସମ୍ଭ୍ରମେ ମହାବୀର ରତ୍ନ ମୁକୁଟ ଅଛି ଶିର ସେ ଶିରେ ହର ପାଦେ ପଡ଼ି ବୋଲାଇବେନି କର ଯୋଡ଼ି ନମଇ ପ୍ରଭୁର ଚରଣ ଅନାଦି ପରମ କାରଣ ତୁ ନାଥ ସର୍ବଲୋକ ଗୁରୁ ଜଗତ ଜନ କାମ ତରୁ ଅପୂର୍ଣ୍ଣ କାମ ଯେତେ ଜନ ତୁମ୍ଭେ ତାହାଙ୍କ କଳ୍ପ ଦ୍ରୁମ ସର୍ବ ସମ୍ପଦ ପାରୁ ଦେଇ ଭକତ ଯେ ମନ୍ତେ ଲୋଡ଼ଇ ସହସ୍ରେ ଦେଲୁ ମୋତେ କର କେବଳ ଭାର ଏ ମୋହର ଅପ୍ରୟୋଜନ ଭୁଜ ବହି ସଂଗ୍ରାମେ ସୁଖ ମୋର ନାହିଁ ସମର ଅର୍ଥେ ତିନି ଲୋକେ ତୁଲେ ଖୋଜିଲି ଏକେ ଏକେ ମୋ ମୁଖେ ନ ମିଳିଲେ କେହି ତୁ ମାତ୍ର ଅଛୁ ଶେଷ ହୋଇ ସମରେ ଭୁଜ ଦଣ୍ଡ ବଳେ ଭ୍ରମିଲି ଅବନି ମଣ୍ଡଳେ ଐରାବତ ଆଦି ନାଗେ ଥିଲେ ଯେ ଅଷ୍ଟ ଦିଗ ଭାଗେ ତାହାଙ୍କ ତୁଲେ ମୁଁ ଆନନ୍ଦେ ସମର କରିବାର ସଧେ ପର୍ବତେ ପିଟିଲି ମୁଁ କର ତକ୍ଷଣେ ଗିରି ହେଲା ଚୂର ଦେଖି ମୋହର ଭୁଜ ତେଜ ଭୟେ ଭାଜିଲେ ସର୍ବରାଜ ଏମନ୍ତ ଶୁଣି ତା ବଚନ କୋପ ନୟନେ ତ୍ରିଲୋଚନ ବୋଇଲେ ଶୁଣ ବାଣାସୁର ରଥେ ଯେ ଧ୍ୱଜ ଅଛି ତୋର ତାର ପତାକା ଯେତେବେଳେ ଛିଡ଼ି ପଡ଼ିବ ମହି ତଳେ ଏ ଭୁଜ ଗର୍ବ ନାସିବାରେ ରିପୁ ମିଳିବ ତୋର ପୁରେ ସେବେଳେ ତାର ତୁଲେ ରଣ କରିବୁ ଶୁଣ ମୂଢ଼ ବାଣ ଏମନ୍ତ ହର ବାକ୍ୟ ଶୁଣି ଆନନ୍ଦେ କରଇ ଭାଳେଣି ନିତ୍ୟ ଚିନ୍ତଇ ଶମ୍ଭୁ କଥା କେମନ୍ତେ ଜୀବ ଭୁଜ ବ୍ୟଥା ଚିନ୍ତଇ ନିଜ ବୀର୍ଯ୍ୟନାଶ ଆବରି ନିଜ କାଳ ପାଶ ଶୁଣ ରାଜନ ଚିତ୍ର କଥା ଉଷାନା ମେଣତା ଦୁହିତା ଅତି ସୁନ୍ଦର ରୂପ ରାଶି
କିଅ ବା କହିବି ପ୍ରଶଂସୀ, ତାହାର କନ୍ୟା କାଳ ଜାଣି ନିରୋଧ କଲା ଦୈତ୍ୟମଣି। ଅତି ଦୁର୍ଗମ ପୁର କରି ନିରୋଧେ ନିବେଶୀ ପାହାରି, ନର କିନ୍ନରେ ଅଗୋଚର ଏମନ୍ତେ କରି କନ୍ୟାପୁର। ଉତ୍ତମ କୂଳେ କନ୍ୟା ଅର୍ଥେ ବର ଖୋଜଇ ଶୁଦ୍ଧ ପାତ୍ରେ, ବନ୍ଧୁ ବାନ୍ଧବ ଜ୍ଞାତି ମେଳେ ବିବାହ ଦେବ ଶୁଦ୍ଧ କାଳେ। ଏମନ୍ତେ ଥୋଇ ଯତ୍ନ କରି ଏବେ ହୋ ଶୁଣ ଦଣ୍ଡଧାରୀ। ସେ କନ୍ୟା ରାତ୍ରେ ନିଦ୍ରା କାଳେ ସ୍ୱପ୍ନେର ମିଲା କାନ୍ତ ମେଳେ। ପ୍ରଦ୍ୟୁମ୍ନ ସୁତ ସଙ୍ଗେ ରମି ପ୍ରଳାପେ କଲା ଶୋକ ଧ୍ୱନି। ହେ କାନ୍ତ କାହିଁ ଗଲ ଛାଡ଼ି ଶୋକ ସାଗରେ ମୋତେଡ଼ି। ନ ଦେଖି ଛାଡ଼ିବି ଜୀବନ ଦେଖାଅ ସୁନ୍ଦର ବଦନ। ହେମନ୍ତ ନିଦ୍ରା ଭୋଳେ ବାଣୀ ଉଠିଲେ ସର୍ବସଖୀ ଶୁଣି। ସଚେତ କରିଣ ବହନ ଚାହିଣ ପୁଛନ୍ତି ବଚନ। ବାଣାସୁରର ମନ୍ତ୍ରୀ ବର କୁମ୍ଭାଣ୍ଡ ବୋଲି ନାମ ତାର। ତାର କୁମାରୀ ଚିତ୍ରଲେଖା କନ୍ୟାର ତୁଲେ ଥିଲା ଏକା। ଅନ୍ତରେ ଅଛନ୍ତି କାମିନୀ ସେ ବୋଲେ କନ୍ୟା କୋଳେ ଘେନି। ଶୁଣ ସୁନ୍ଦରୀ ମୋର ବାଣୀ ତୋର ପିଅର ନୃପମଣି। ବିଭାନ କଲା ତୋତେ ବରେ ଥୋଇଲା ବନ୍ଦୀ ପ୍ରାୟ ଘରେ। କାନ୍ତ ତୋହର ସଙ୍ଗେ ନାହିଁ ପ୍ରଳାପ କଲୁ କିସ ପାଇଁ। ଏତ ନୁହଁ ଭଲ ଚିହ୍ନ ଶୁଣିବେ ଦ୍ୱାରପାଳ ଗଣ। କହିବେ ତୋର ପିତାଗେ କଷ୍ଟ ହୋଇବ ମୋର ଭାଗେ। ତାର ବଚନ କର୍ଣ୍ଣେ ଶୁଣି ଉଷା ବୋଲଇ ମୃଦୁ ବାଣୀ। ସ୍ୱପ୍ନେ ଦେଖିଲି ମୁଁ ପୁରୁଷ ଅତି ସୁନ୍ଦର ତାର ବେଶ। ଶ୍ୟାମଳ କମଳ ଲୋଚନ ସୁନ୍ଦର ଶଶାଙ୍କ ବଦନ। ପୀତ ବସନ ପରିଧାନ ଯୁବତୀ ଜନଙ୍କୁ ମଦନ। ସେ ମୋର ଚୁମ୍ବିଲା ଅଧର ନିବିଡ଼େ ଆସି କଲା କୋଳ। ଶୋକ ସାଗରେ ମୋତେ ଥୋଇ ତକ୍ଷଣେ ଗଲା ସେ ପଳାଇ। ଯେବେ ତା ନ ଦେଖେ ବଦନ ନିଶ୍ଚୟ ଛାଡ଼ିବି ଜୀବନ। ହେମନ୍ତ କନ୍ୟା ବାକ୍ୟ ଶୁଣି ସେ ଚିତ୍ରଲେଖା ମନେ ଗୁଣି। ହର ସେ ଧରି କନ୍ୟା କର ବୋଲଇ ଚିତ ସ୍ଥିର କର। ମୋହର ସିଦ୍ଧ ବିଦ୍ୟା ଅଛି ପ୍ରତ୍ୟକ୍ଷ ଦେଖ କମଳାକ୍ଷୀ। ଚିତ୍ରେ ଲେଖିବି ସର୍ବଜନ ତୋହର କାନ୍ତ ଭଲେ ଚିହ୍ନ। ତାହାକୁ ଦେବି ତୋତେ ଆଣି ଶୋକ ନ କର ସୁଲକ୍ଷଣୀ। ହେମନ୍ତ କହି ଚିତ୍ର ରେଖି ଚିତ୍ରେ ତ୍ରିଲୋକ ଜନ ଲେଖି। ଦେବ ଗନ୍ଧର୍ବ ସିଦ୍ଧ ଗଣ ପୁରୁଷ କିନର ଚାରଣ। ଅସୁର ବିଦ୍ୟାଧର ଯକ୍ଷ ଦାନବ ମାନବ ପ୍ରତ୍ୟକ୍ଷ। ମନୁଷ୍ୟ ମଧ୍ୟେ ବୃଷ୍ଣି ବଂଶେ ଦେବେ ବୁଝିଛନ୍ତି ଅଂଶେ। ବସୁଦେବଙ୍କୁ ଚିତ୍ରେ ଲେଖି ଦେଖ ବୋଲଇ ଚନ୍ଦ୍ରମୁଖୀ। ପୁଣି ଲେଖିଲା କୃଷ୍ଣ ରାମ ରୂପ ଯାହାଙ୍କ ଅନୁପମ। ପ୍ରଦ୍ୟୁମ୍ନ କୃଷ୍ଣ ପାଶେ ଲେଖି ତା ଦେଖି ଉଷା ଅଧୋମୁଖୀ। ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ
ଲେଖନ୍ତେ ଉଷା କଲା ସଧ ସକାମ ଦୃଷ୍ଟିରେ ସେ ଦେଖି ଲାଜେ ହୋଇଲା ଅଧମୁଖୀ ବୋଲଇ ଚିତ୍ର ଲେଖା ଚାହିଁ ସଖୀ ସେ ପୁରୁଷ ଏହି ଆନନ୍ଦେ ହରସ ବଦନ ସଖୀ ଜାଣିଲା ତାର ମନ ସିଦ୍ଧ ଯୋଗିନୀ ଯୋଗ ବଳେ ଉଠିଲା ଗଗନ ମଣ୍ଡଳେ ଏମନ୍ତେ ପ୍ରକାଶିଲା ନିଶି ବେଗେ ଦ୍ୱାରୁକା ପୁରେ ପଶି ଅନିରୁଦ୍ଧର ନିଦ୍ରା କାଳେ ହରିଲା ଯୋଗ ମାୟା ବଳେ ଶଯ୍ୟା ସହିତେ ଶୂନ୍ୟ ପଥେ ଘେନିଣ ଚଳିଲା ତୁରିତେ ଗଗନ ମାର୍ଗେ ଅତି ଖରେ ମିଳିଲା ଶୋଣିତ ନଗରେ ଉଷା ଶୟନେ ଦର୍ଶନ କରାଇ ତ ସକଲା ମନ ଉଷା ପୂଜିଲା ବୀର ପାଦ ଛାଡ଼ିଲା ମନର ବିଷାଦ ସୁନ୍ଦର ବର ଦେଖି ହସି ରମିଲା ହୃଦୟ ବିଶ୍ୱାସୀ ଏକାନ୍ତପୁର ମଧ୍ୟେ ଥାଇ ଯହିଁ ପୁରୁଷ ଦୃଷ୍ଟି ନାହିଁ ପୁଷ୍ପ ଚନ୍ଦନ ଧୂପ ଦୀପ ଆସନ ଭୋଜନ ସମୀପ ଏକ ବସନ ବେନି ଦେହେ ସେବା ସୁବାକ୍ୟେ ମନ ମୋହେ ପୂଜିତ କୃଷ୍ଣ ସୁତ ବଳା ରତି ପଣ୍ଡିତ ନର୍ଗଳା ଗୋପତେ କନ୍ୟାପୁରେ ଥାଇ ଅଧିକ ସ୍ନେହ ଭାବ ବହି ରାତ୍ର ଦିବସ ନ ଜାଣିଲା ଏମନ୍ତେ କେତେ ଦିନ ଗଲା ଉଷାର ପ୍ରିୟ ପ୍ରେମ ଲୋଭେ ଯନ୍ତ୍ରିତ ଇନ୍ଦ୍ରିୟ ସ୍ୱଭାବେ ଏମନ୍ତେ ଶୁଣ ମହୀପତି କନ୍ୟାର ଦେଖି ଦୃଷ୍ଟମତି ଯଦୁ କୁମର ସଙ୍ଗେ ରମି ଚିହ୍ନ ଦିଶଇ ରତି ଶ୍ରମୀ ଦେଖି ଡରିଲେ ଦ୍ୱାରିଗଣ ବିଚାର କଲେ ତାଙ୍କ ମନ ତକ୍ଷଣେ ନୃପନାଥ ଆଗେ କହିଲେ କର ଯୋଡ଼ି ବେଗେ ଶୁଣ ରାଜନ ଚୂଡ଼ାମଣି ଦେଖିଲୁ ତୋହର ଦୁଲଣୀ କୁଳ ଦୂଷଣ କନ୍ୟା ଗୁଣ ରାଜନ ସାବଧାନେ ଶୁଣ କନ୍ୟାର ଦ୍ୱାରେ ଆମ୍ଭେ ଥାଇ ଦଣ୍ଡେ ହେ ଅବକାଶ ନାହିଁ ଶଶୀ ତପନ ଶୂନ୍ୟ ଯାଆନ୍ତି ସେହି କନ୍ୟାକୁ ନ ଦେଖନ୍ତି ପୁରୁଷ ଦୃଷ୍ଟି ଯହିଁ ନାହିଁ ତପନ ତେଜ ନ ଲାଗଇ ପରେ ଦୂଷିତା କନ୍ୟା ଦେଖି ଅଇଲୁ ଭୁବନ ଉପେକ୍ଷୀ ଯେ ତୋର ଇଚ୍ଛା ଏବେ କର ଏଥକୁ ସାକ୍ଷୀ ଦିବା କର ଆମ୍ଭେ ଜାଣିବୁ ଏହା କାହିଁ କହିଲୁ ଆମ୍ଭ ଦୋଷ ନାହିଁ ଶୁଣି ଚକିତ ନୃପବର କାତରେ କମ୍ପଇ ଶରୀର ଶୁଣି ନ ଚଳଇ ଚରଣ ଦୁର୍ଗମେ ଦୁହିତା ଦୂଷଣ ଏମନ୍ତେ ମୟରଥ ଧ୍ୱଜ ଛିଡ଼ି ପଡ଼ିଲା ଭୂମି ମଧ୍ୟ ବାଣ କୋଦଣ୍ଡ ଧରି କରେ ବେଗେ ମିଳିଲା କନ୍ୟା ଦ୍ୱାରେ ଦେଖିଲା ମଦନ ତନୁଜ ଆଜାନୁ ଲମ୍ବେ ବେନି ଭୁଜ ପିତ ବସନ ହୃଦେ ତାର ଅଶେଷ ଭୁବନ ସୁନ୍ଦର ଶ୍ୟାମ ସୁନ୍ଦର ପଦ୍ମ ନେତ୍ର ଅଳକା କପୋଳେ ବିଚିତ୍ର କର୍ଣ୍ଣେ କୁଣ୍ଡଳ ବେନି ଶୋହେ ସୁନ୍ଦର ରୂପ ଜନ ମୋହେ ଅଧରେ ଶୋହେ ମନ୍ଦହାସ୍ୟ ସୁଚିତେ ବସି କନ୍ୟା ପାଶ ପଶା ଖେଳଇ ପ୍ରିୟା ସଙ୍ଗେ କୁଚ କୁଙ୍କୁମ ସର୍ବାଙ୍ଗେ
ମଲ୍ଲିକା ପୁଷ୍ପମାଳ ହୃଦେ ଆନ୍ଦୋଳେ ବେନି ଭୁଜ ମଧ୍ୟେ ହେମନ୍ତେ କନ୍ୟାର ସମୀପେ ଦେଖି ଦାନବ ମହାକୋପେ ଚକିତେ ଚଉଦିଗ ଚାହିଁ କମ୍ପେ କୋଦଣ୍ଡେ ଗୁଣ ଦେଇ ଅନେକ ବୀର ତାର ସଙ୍ଗେ ଦ୍ୱାର ରୁନ୍ଧିଲେ ଅତି ବେଗେ ଦେଖି ତାହାର ସୈନ୍ୟ ବଳ ସମ୍ଭ୍ରମେ ପ୍ରଦ୍ୟୁମ୍ନର ବାଳ করে পরিঘ শস্ত্র ধরি উঠিলা ঘোর নাদ করি কন্যার আগে হই উভা কৃতান্ত প্রায় দিশে শোভা ধরিবা সে চৌদিগে বীরে যে থিলে দ্বার ভাগে পরিঘ প্রহারে বিনাশে সিংহ যে শোনে পশু নাশে পরিঘ ঘাত বজ্র প্রায়ে প্রহারে পড়িলে থকায়ে কাহার ভুজ উর ছিড়ি পলাই গলে রণ ছাড়ি দেখিন অনিরুদ্ধ গতি নাগ পাশরে মহারথী বলি নন্দন বেগে বান্ধে বন্ধন দেখি উষা কান্দে কহই বিপ্র জগন্নাথ নাগ বন্ধনে কামসূত সুজনে সাবধানে শুণ কৃষ্ণ নাসিবে কষণ।